ସମସ୍ତଙ୍କୁ ଶୁଭଦିନ। ଯେମିତିକି ତୁମେ ସମସ୍ତେ ଜାଣିଛ, ନୂଆ ସପ୍ତାହର ପ୍ରଥମ ଦିନରେ ଆମେ କିଛି ନୂଆ ଶିଖିଥାଉ ଏବଂ ଅନ୍ୟ ଦିନଗୁଡ଼ିକରେ ପୂର୍ବରୁ ଯାହା ଶିଖିଛୁ ତାହାକୁ ଅଭ୍ୟାସ କରିଥାଉ। ତେବେ ଆମେ ଆଜି ପୂର୍ବ କ୍ଲାସ୍ର ଅଭ୍ୟାସରୁ ଆରମ୍ଭ କରିବା। କଲର୍ ବକ୍ସ ୱାନ୍ କାହିଁକି ବ୍ୟବହାର କରାଯାଏ ତୁମେ ସମସ୍ତେ ମନେ ରଖିଛ କି? ଆଉଟଲାଇନ୍ର କଲର୍କୁ ପରିବର୍ତ୍ତନ କରିବା ପାଇଁ ଆମେ କଲର୍ ବକ୍ସ ୱାନ୍କୁ ବ୍ୟବହାର କରିଥାଉ। କହିପାରିବ ଥିକନେସ୍ ଅଫ୍ ଦ ଲାଇନ୍ ଟୁଲ୍ କାହିଁକି ବ୍ୟବହାର କରାଯାଏ? ଥିକନେସ୍ ଅଫ୍ ଦ ଲାଇନ୍ ଟୁଲ୍ ଦ୍ୱାରା ତୁମେ ଲାଇନ୍ର ଆକାର ବଢ଼ାଇ ପାରିବ କିମ୍ବା କମାଇ ପାରିବ। ଏବେ ନିଜର କମ୍ପ୍ୟୁଟରକୁ ଅନ୍ କରି ସେଥିରେ ଏମ୍ଏସ୍ ପେଣ୍ଟ ଫାଇଲ୍କୁ ଓପନ୍ କର। ତୁମର ମନେ ଅଛି କି ଏମ୍ଏସ୍ ପେଣ୍ଟ ଫାଇଲ୍କୁ କିପରି ଓପନ୍ କରାଯାଏ? ଯଦି ଏମ୍ଏସ୍ ପେଣ୍ଟ ଫାଇଲ୍ ଓପନ୍ କରିବାରେ କାହାକୁ ଏବେ ମଧ୍ୟ କିଛି ଅସୁବିଧା ହେଉଛି, ତେବେ ଏହି ଭିଡ଼ିଓ ଦେଖି ଶିଖ କିପରି ଏହି ଫାଇଲ୍କୁ ଓପନ୍ କରାଯାଏ। ପ୍ରଥମେ ତୁମେ ତୁମ ପଏଣ୍ଟରକୁ ସ୍କ୍ରିନ୍ କିମ୍ବା ଡେସ୍କଟପ୍ର ବାମ କୋଣକୁ ନେଇକି ଯାଅ। ତାପରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ପାଖ ବଟନ୍କୁ ଗୋଟିଏ ଥର ଦବାଅ। ଏବେ ଗୋଟିଏ ବକ୍ସ ଓପନ୍ ହେବ, ଆଉ ସେ ବକ୍ସରେ ଅଲ୍ ପ୍ରୋଗ୍ରାମ୍ ଲେଖା ହୋଇଥିବାର ତୁମେ ଦେଖିପାରିବ। ତୁମେ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ ଦ୍ୱାରା ତା ଉପରେ ଲେଫ୍ଟ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ଆସେସରି ଲେଖା ହୋଇଥିବା ଜାଗାରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ତୁମେ ପଏଣ୍ଟର୍କୁ ପେଣ୍ଟ ଲେଖାଯାଇଥିବା ଜାଗାରେ ପେଣ୍ଟ ଫାଇଲ୍କୁ ଓପନ୍ କରିବା ପାଇଁ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ଏହାଦ୍ୱାରା ଏମ୍ଏସ୍ ପେଣ୍ଟ ଫାଇଲ୍ ଓପନ୍ ହୋଇଯିବ। ସମସ୍ତେ ଏମ୍ଏସ୍ ପେଣ୍ଟ ଫାଇଲ୍କୁ ଓପନ୍ କରିଦେଲ ନା ନାହିଁ? ଏହି କ୍ଲାସ୍ରେ ଆମେ ଲାଇନ୍ ଟୁଲ୍ ବ୍ୟବହାର କରି କିପରି ଆଲଫାବେଟ୍ ଗୁଡ଼ିକୁ ତିଆରି କରାଯାଏ ତାହା ଶିଖିବା। ତାପରେ ଆମେ ଫିଲ୍ ୱିଥ୍ କଲର୍ କାହାକୁ କୁହାଯାଏ ତାହା ଶିଖିବା, ଏବଂ ତାପରେ ଆମେ ତ୍ରିଭୁଜ, ଘର, ରଙ୍ଗୋଲି ଇତ୍ୟାଦି ତିଆରି କରିବା ପାଇଁ ଫିଲିଂ ୱିଥ୍ କଲର୍କୁ ବ୍ୟବହାର କରିବା। ଠିକ୍ ଅଛି, ଏବେ ତୁମ ଆଗରେ ଥିବା ଚିତ୍ରକୁ ଦେଖ ଏବଂ କୁହ ଲାଇନ୍ ଟୁଲ୍ ବ୍ୟବହାର କରି ତୁମେ ଏହି ଆଲଫାବେଟ୍ ଗୁଡ଼ିକୁ ତିଆରି କରିପାରିବ କି ନାହିଁ। ଏହି ଚିତ୍ରରେ ଆମେ ଦେଖିଲୁ ଯେ ସେଠାରେ ସବୁ ଆଲଫାବେଟ୍ ଗୁଡ଼ିକ ରହିଛି ଏବଂ ଆମେ ଲାଇନ୍ ଟୁଲ୍ ବ୍ୟବହାର କରି ସେହି ଆଲଫାବେଟ୍ ଗୁଡ଼ିକୁ ତିଆରି କରିବା। ଏବେ ଆମେ ଦିଆଯାଇଥିବା ଚିତ୍ରକୁ ଲାଇନ୍ ଟୁଲ୍ ଏବଂ କଲର୍ ପ୍ୟାଲେଟ୍ ଦ୍ୱାରା କିପରି ତିଆରି କରାଯାଏ ଏହି ଭିଡ଼ିଓକୁ ଦେଖି ଶିଖିବା। ଏବେ ଆସ ଏହି ଭିଡ଼ିଓକୁ ଦେଖି ଅକ୍ଷର ଗୁଡ଼ିକ କିପରି ଲେଖାଯାଏ ତାହା ଆମେ ଶିଖିବା। ଏଥିପାଇଁ ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ଲାଇନ୍ ଟୁଲ୍କୁ ନେଇ ଗୋଟିଏ ଥର ସିଲେକ୍ଟ କର। ତାପରେ ସାଇଜ୍ ଅପ୍ସନ୍କୁ ଆସି ସେଠାରୁ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ସିଲେକ୍ଟ କର। ତାପରେ କଲର୍ ବକ୍ସକୁ ଯାଇ ଗୋଟିଏ କଲର୍ ସିଲେକ୍ଟ କର। ଏବେ ଆମେ ପେଣ୍ଟ ଫାଇଲ୍ରେ ଅକ୍ଷର ଲେଖିବା ଆରମ୍ଭ କରିବା। ପ୍ରଥମେ ଏଲ୍ ଲେଖିବା ପାଇଁ ଆମେ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଉପରୁ ତଳକୁ ଟାଣିବା ଏବଂ ପ୍ରଥମ ଲାଇନ୍ର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ସିଧା କରି ଟାଣିବା, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଏଫ୍ ଲେଖିବା ପାଇଁ ଗୋଟିଏ ଲାଇନ୍ ଉପରୁ ସିଧା କରି ଟାଣ। ତାପରେ
ଆଉ ଗୋଟିଏ ଲାଇନ୍ ପ୍ରଥମ ଲାଇନ୍ର ପ୍ରଥମ ପଏଣ୍ଟରୁ ଡାହାଣ ଆଡ଼କୁ ଟାଣ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ସେହିଭଳି ଆଉ ଗୋଟିଏ ଲାଇନ୍ ଟାଣ। ଏହାଦ୍ୱାରା ଏଫ୍ ଲେଖା ହୋଇଯିବ। ତାପରେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ୱାଇ ଲେଖିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଦୁଇଟି ଲାଇନ୍କୁ ଏହିଭଳି ଟାଣ ଏବଂ ତାର ମଝି ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଟାଣ ଏବଂ ପୁନର୍ବାର ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଇ ଲେଖିବା ପାଇଁ ଗୋଟିଏ ଲାଇନ୍ ଏହିଭଳି ଟାଣ, ତାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ପ୍ରଥମ ଲାଇନ୍ର ମଝିରୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ ସିଧା କରି ଏବଂ ତାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ସିଧା କରି ଡାହାଣକୁ ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାଦ୍ୱାରା ଇ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଏଚ୍ ଲେଖିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଟାଣ ସିଧା କରି ତଳକୁ, ତାହାର ମଝିରୁ ଆଉ ଗୋଟିଏ ଲାଇନ୍ ଡାହାଣକୁ ଟାଣ ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ସିଧା ଲାଇନ୍ ତଳକୁ ଟାଣ। ଏହାଦ୍ୱାରା ଏଚ୍ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଆଇ ଲେଖିବା ପାଇଁ ଗୋଟିଏ ଡାହାଣ ପାଖକୁ ସିଧା ଗାର ଟାଣ, ତାର ମଝିରୁ ତଳକୁ ଆଉ ଗୋଟିଏ ଗାର ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାର ତଳେ ଆଉ ଗୋଟିଏ ଗାର ଏହିଭଳି ଭାବରେ ଟାଣ। ଏହାଦ୍ୱାରା ଆଇ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଏକ୍ସ ଲେଖିବା ପାଇଁ ଦୁଇଟି ଗାରକୁ ଏହିଭଳି ଟାଣ କ୍ରସ୍ ଭଳି, ଯାହାଦ୍ୱାରା ଏକ୍ସ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଡବ୍ଲ୍ୟୁ ଲେଖିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଗୋଟିଏ ଲାଇନ୍ ଟାଣ। ତାପରେ ଆଉ ଦୁଇଟି ଲାଇନ୍କୁ ଏହିଭଳି ଟାଣ ଏବଂ ଏହିଭଳି ଭାବରେ ଆଉ ଗୋଟିଏ ଲାଇନ୍ ଉପରକୁ ଟାଣ, ଯାହାଦ୍ୱାରା ଡବ୍ଲ୍ୟୁ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବେ ଏ ଲେଖିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଟାଣ, ତାହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାର ମଝିରେ ଆଉ ଗୋଟିଏ ଛୋଟ ଗାର ଦିଅ, ଯାହାଦ୍ୱାରା ଏ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ପେଣ୍ଟ ଫାଇଲ୍ରେ ଟି ଲେଖିବା ପାଇଁ ଗୋଟିଏ ଗାର ତଳକୁ ଏହିଭଳି ଟାଣ ଏବଂ ତାର ଉପରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଗାର ଟାଣ, ଏହାଦ୍ୱାରା ଟି ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଏନ୍ ଲେଖିବା ପାଇଁ ଏହିଭଳି ଗୋଟିଏ ଗାର ତଳକୁ ଟାଣ, ତାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଗାର ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାର ଶେଷ ପଏଣ୍ଟରୁ ଉପରକୁ ଗୋଟିଏ ଗାର ସିଧା କରି ଏହିଭଳି ଟାଣ, ଏହାଦ୍ୱାରା ଏନ୍ ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଭି ଲେଖିବା ପାଇଁ ଦୁଇଟି ଲାଇନ୍କୁ ଭିଡ଼ିଓରେ ଦେଖାଯାଇଥିବା ଭଳି ଟାଣ, ଯାହାଦ୍ୱାରା ଭି ଲେଖା ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଜେଡ୍ ଲେଖିବା ପାଇଁ ଗୋଟିଏ ଗାର ଏହିଭଳି ସିଧା କରି ଟାଣ, ତାପରେ ଆଉ ଗୋଟିଏ ଗାରକୁ ଭିଡ଼ିଓରେ ଦେଖାଯାଇଥିବା ଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଗାର ଏହିଭଳି ଟାଣ।
जा द्वारा जेड लेखा होई जीवो। एबे आ गोटे कलर सिलेक्ट करो एवं के लेखिवा पई वीडियो रे देखाई थियो भली गोटे गार एई भली टाणो एवं आउ दुईटी गार को एई भली टाणो जेउ भली वीडियो रे देखा जाई छी। ए द्वारा के लेखा होई जीवो। एई भली भाबरे तुमे अक्षर गुड़ी को लेखि परिबो। एबे मोर प्रश्न की एही चित्र को किपरी लिभा जीवो तुमे मने रखी छ कि एही चित्र को लिभाइबा पई तुमे तुमर पॉइंटर को सिलेक्ट टूल जागा को नियो एवं लेफ्ट बटन को गोटिए थर क्लिक कर। गोटिए बॉक्स ओपन हेबो एवं तुमको तुमर माउस किंबा टचपैड रो बाम बटन द्वारा सिलेक्ट ऑल बटन को क्लिक करिवा पई हेबो। एहा द्वारा तुमर चित्र उपरे गोटिए बॉक्स देखा जीवो। एबे तुम कीबोर्ड रे थिबा डिलीट बटन को देख एवं ताहाकु गोटिए थर दबाओ जहा द्वारा तुमर चित्र डिलीट होई जीवो किंबा लिभी जीवो। तुमे फिल इन विथ कलर रो अर्थ कौन बुझो? फिल इन विथ कलर द्वारा तुमे तुमर चित्र मध्यरे कलर देई पारिबो। मने रखिबो फिल विथ कलर रो व्यवहार कलर बॉक्स 1 सह करा जाय थाए। दिया जायथिबा चित्र को ध्यान देई देख एवं फिल विथ कलर व्यवहार करिबा समय रे कोन कोन गुरुत्वपूर्ण सूचना को ध्यान रखिबा पई हेबो। मने रखो जदि तुमे फिल इन कलर को व्यवहार करूछ तेबे एहा गुरुत्वपूर्ण अटे कि तुमे तयारी करथिबा चित्रर सब लाइन गुड़िक परस्पर सह मिसी अछि। तुमे जदि फिल विथ कलर करबा को चाहूछ प्रथमे फिल विथ कलर को सिलेक्ट कर तापरे चित्रर जो जागा को कलर करिया पई चाहूछ सेथिरे निज पॉइंटर किंबा कर्सर को नै गोटिए थर बाम बटन को दबाओ। जदि भूल रे तुमे कलर करबा को चाहूथिबा जागा व्यतीत बाहर क्लिक करि देउछ तेबे संपूर्ण ड्रॉइंग शीट कलर हे जीवो। दिया जायथिबा चित्र को देख आउ कुह एही चित्र को तुमे तयारी करि पारिबो कि नाही। तुमे लाइन टूल एवं फिल विथ कलर को व्यवहार करी एही चित्र को तयारी करि पारिबो। जदि तुमे एही चित्र को तयारी करि पारिबो तेबे एहा को तयारी कर। आसो एही वीडियो को देखिबा एवं एही चित्र को किपरि तयारी करबा को हेबो ताहा सिखिबा। एबे आसो एही वीडियो देखि गोटे रंगीन त्रिभुज किपरि तयारी करा जाय ताहा सिखिबा। एथि पई तुमे पॉइंटर किंबा कर्सर को नै लाइन टूल को सिलेक्ट कर तापरे निजो पेंट सीट रे वीडियो रे देखा जायथिबा भली गोटे लाइन एही भली टाणो। मने रखिबो लाइन लो दुईटी पार्श्व रे थिबा धळा बिंदु को हटेया पई लाइन बाहरे क्लिक करिबो। प्रथम लाइन लो प्रथम पॉइंट रु आ गोटे लाइन को वीडियो रे देखा जायथिबा भली टाणो एवं आ गोटे तृतीय लाइन एही दुईटी लाइन को जोड़िया पई सीधा भले टाणो जेउ भली वीडियो रे देखा जायछि। एहा द्वारा गोटे त्रिभुज तयारी होई जीवो। एहा परे निजर पॉइंटर किंबा कर्सर को फिल ऑप्शन मध्य को नै गोटे थरो क्लिक कर जेउ भली वीडियो रे देखा जायछि। ता परे कलर ऑप्शन को नै गोटे कलर सिलेक्ट कर एवं ता परे निजर कर्सर को आनी आमे चाहूथिबा त्रिभुज मध्यरे गोटे थर क्लिक कर। एहा द्वारा तुमर त्रिभुज मध्यरे कलर हे जीवो। एही परि भाबरे तुमे गोटिए रंगीन त्रिभुज तयारी करि परिबो। एबे एही चित्र को पूर्वरु सिखिथिबा माध्यमरे लिभाओ। दिया जायथिबा चित्र को देख एवं कुह कि एही चित्रटी को कोन कुहा जाय। एहा गोटिए रंगलीर चित्र अटे। कहि परिबो एही चित्र को तयारी करिबा पई तुमको
କେଉଁ ସବୁ ଟୁଲ୍ର ଆବଶ୍ୟକ ଅଟେ? ଲାଇନ୍ ଟୁଲ୍, କଲର୍ ପ୍ୟାଲେଟ୍ ଏବଂ ଫିଲ୍ ୱିଥ୍ କଲର୍କୁ ବ୍ୟବହାର କରି ତୁମେ ଏହି ଚିତ୍ରକୁ ତିଆରି କରିପାରିବ। ଏହି ଚିତ୍ରକୁ ଦେଖ ଏବଂ କୁହ କି ଏହି ଚିତ୍ରକୁ ତୁମେ ତିଆରି କରିପାରିବ କି ନାହିଁ। ଯଦି ତୁମେ ଏହି ଚିତ୍ରକୁ ତିଆରି କରିପାରିବ ତେବେ ତିଆରି କର, ଅନ୍ୟଥା ଏହି ଭିଡ଼ିଓକୁ ଦେଖ ଏବଂ କିପରି ଏହି ଚିତ୍ରକୁ ତିଆରି କରିବା ପାଇଁ ହେବ ତାହା ଶିଖ। ଏବେ ଆସ ଏହି ଭିଡ଼ିଓ ଦେଖି ଏହି ଚିତ୍ରକୁ କିପରି ତିଆରି କରାଯିବ ତାହା ଶିଖିବା। ଏଥିପାଇଁ ପ୍ରଥମେ ତୁମେ ତୁମର କର୍ସର କିମ୍ବା ପଏଣ୍ଟରକୁ ଲାଇନ୍ ଟୁଲ୍କୁ ନେଇ ଗୋଟିଏ ଥର ସିଲେକ୍ଟ କର। ତାପରେ କଲର୍ ପ୍ୟାଲେଟ୍କୁ ଯାଇ ଗୋଟିଏ କଲର୍ ସିଲେକ୍ଟ କର। ଏହାପରେ ଡ୍ରଇଂ ସିଟ୍ରେ ଚିତ୍ର ତିଆରି କରିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଗୋଟିଏ ଲାଇନ୍କୁ ଟାଣ। ତାପରେ ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଏହିପରି ଭାବରେ ଟାଣ ଏବଂ ଏହି ଦୁଇଟିକୁ ଆଉ ଗୋଟିଏ ଲାଇନ୍ ଟାଣି ଜଗ୍ କରିଦିଅ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହା ଠିକ୍ ଗୋଟିଏ ତ୍ରିଭୁଜ ଭଳି ଦେଖାଯିବ। ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହି ତ୍ରିଭୁଜ ଉପରେ ଆଉ ଗୋଟିଏ ଲାଇନ୍ ସେହିଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ତଳକୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ଏହାର ପ୍ରଥମ ପଏଣ୍ଟରୁ ଏହିଭଳି ଭାବରେ ଜଗ୍ କରିଦିଅ। ଏହା ମଧ୍ୟ ଗୋଟିଏ ଅଲଟା ତ୍ରିଭୁଜ ଭଳି ଦେଖାଯିବ। ଏବେ ଏହା ମଧ୍ୟରେ କଲର୍ ଦେବା ପାଇଁ ନିଜର ପଏଣ୍ଟର କିମ୍ବା କର୍ସର୍କୁ ଫିଲ୍ ଅପ୍ସନ୍କୁ ନେଇ ଗୋଟିଏ ଥର ବାମ ବଟନ୍କୁ ଦବାଅ। ତାପରେ କଲର୍ ଅପ୍ସନ୍କୁ ଯାଇ ଗୋଟିଏ କଲର୍ ସିଲେକ୍ଟ କର। ଏବେ ତ୍ରିଭୁଜ ଭିତରେ କଲର୍ ଦେବା ପାଇଁ ଏହା ମଧ୍ୟରେ କର୍ସର୍ କିମ୍ବା ପଏଣ୍ଟର୍କୁ ଆଣି ଗୋଟିଏ ଥର ଦବାଅ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କରିବା ପାଇଁ ପଏଣ୍ଟର୍କୁ କଲର୍ ଅପ୍ସନ୍କୁ ନିଅ ଏବଂ ସେଥିରୁ ଗୋଟିଏ କଲର୍ ସିଲେକ୍ଟ କର। ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଏଇଠାରେ ଆଣି ସିଲେକ୍ଟ କର। ସେହିଭଳି ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ନିଜ ଚିତ୍ରରେ କଲର୍ ଦିଅ। ତାପରେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ନିଜ ଚିତ୍ରରେ କଲର୍ ଭର। ସେହିପରି ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଚିତ୍ର ଭିତରେ କଲର୍ ଦିଅ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଚିତ୍ର ଭିତରେ କଲର୍ ଦିଅ ଏବଂ ସେହି କଲର୍ଟିକୁ ଆଉ ଥରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଚିତ୍ର ଭିତରେ କଲର୍ ଦିଅ। ଏହିପରି ଭାବରେ ତୁମର ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯିବ। ତାପରେ ତୁମ ଆଗରେ ଦିଆଯାଇଥିବା ଏହି ଚିତ୍ରକୁ ଦେଖ ଏବଂ କୁହ କି ଏହାକୁ କ'ଣ କୁହାଯାଏ। ଏହା ଗୋଟିଏ ଘରର ଚିତ୍ର। କହିପାରିବ ଏହି ଚିତ୍ରକୁ ତିଆରି କରିବା ପାଇଁ ତୁମକୁ କେଉଁ ସବୁ ଟୁଲ୍ର ଆବଶ୍ୟକ ଅଟେ? ଲାଇନ୍ ଟୁଲ୍, କଲର୍ ପ୍ୟାଲେଟ୍ ଏବଂ ଫିଲ୍ ୱିଥ୍ କଲର୍କୁ ବ୍ୟବହାର କରି ତୁମେ ଏହି ଚିତ୍ରକୁ ତିଆରି କରିପାରିବ। ଏବେ ଏହି ଚିତ୍ରକୁ ଦେଖ ଏବଂ କୁହ କି ଏହି ଚିତ୍ରକୁ ତୁମେ ତିଆରି କରିପାରିବ କି ନାହିଁ। ଯଦି ତୁମେ ଏହି ଚିତ୍ରକୁ ତିଆରି କରିପାରିବ ତେବେ ତିଆରି କର, ଅନ୍ୟଥା ଏହି ଭିଡ଼ିଓକୁ ଦେଖି କିପରି ଏହି ଚିତ୍ରକୁ ତିଆରି କରିବା ପାଇଁ ହେବ ତାହା ଶିଖ। ଏବେ ଆସ ଏହି ଭିଡ଼ିଓ ଦେଖି ଆମେ ଗୋଟିଏ ଘର କିପରି ତିଆରି କରିବା ତାହା ଶିଖିବା। ଏଥିପାଇଁ ପ୍ରଥମେ ତୁମେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ନେଇ ଲାଇନ୍ ଟୁଲ୍କୁ ସିଲେକ୍ଟ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ପେଣ୍ଟ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଟାଣ ଏବଂ ତାହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ। ଏବେ ପ୍ରଥମ ଲାଇନ୍ର ଶେଷ ପଏଣ୍ଟରୁ ଦ୍ୱିତୀୟ ଲାଇନ୍ର ଶେଷ ପଏଣ୍ଟକୁ ଯୋଡ଼ିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଟାଣ। ଏହା ଗୋଟିଏ ତ୍ରିଭୁଜ ଭଳି ଦେଖାଯିବ। ଏବେ ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଟାଣ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଡାହାଣକୁ ସିଧା ଭାବରେ ଏହିଭଳି ଟାଣ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ଏହି ଦୁଇଟି ପଏଣ୍ଟକୁ ଯୋଡ଼ିବା ପାଇଁ ଆଉ ଗୋଟିଏ ଲାଇନ୍ ଭିଡ଼ିଓରେ ଦେଖାଯାଇଥିବା ଭଳି ଟାଣ। ଏବେ ଏହା ମଧ୍ୟରେ ଆଉ ଗୋଟିଏ ଛୋଟ ଲାଇନ୍
ଉପରକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ତାହାର ଶେଷ ପଏଣ୍ଟରୁ ଡାହାଣକୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ ଏବଂ ଆଉ ଗୋଟିଏ ଲାଇନ୍ ତଳକୁ ସିଧା କରି ଭିଡ଼ିଓରେ ଦେଖାଯାଇଥିବା ଭଳି ଟାଣ। ଏହା ମଧ୍ୟରେ ଆଉ ଗୋଟିଏ ଛୋଟ ଗାର ଏହିଭଳି ଟାଣ ଏବଂ ଏହିଭଳି ଆଉ ଦୁଇଟି ଛୋଟ ଲାଇନ୍ ତା ଭିତରେ ଟାଣ ଏବଂ ତାହାକୁ ଯୋଡ଼ିବା ପାଇଁ ଆଉ ଗୋଟିଏ ଛୋଟ ଲାଇନ୍ ତଳକୁ ଟାଣ। ଏବେ ଆମେ ଏହା ମଧ୍ୟରେ କଲର୍ ଫିଲ୍ କରିବା ପାଇଁ ଫିଲ୍ ଅପ୍ସନ୍କୁ ଯାଇ କ୍ଲିକ୍ କର। ତାପରେ କଲର୍ ବକ୍ସରୁ ଗୋଟିଏ କଲର୍ ବାଛ ଏବଂ ତୁମେ ଯେଉଁ ଜାଗାରେ କଲର୍ କରିବା ପାଇଁ ଚାହୁଁଛ ସେଠାରେ କର୍ସର୍କୁ ଆଣି ଗୋଟିଏ ଥର କ୍ଲିକ୍ କର, ଯାହାଦ୍ୱାରା ତ୍ରିଭୁଜ ଭଳି ଦେଖାଯାଉଥିବା ଘରର ଛାତଟି କଲର୍ ହୋଇଯିବ। ଏବେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଏଇଠାରେ କ୍ଲିକ୍ କର, ଯାହାଦ୍ୱାରା ଏହା କଲର୍ ଫିଲ୍ ହୋଇଯିବ। ତାପରେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଏଇଠାରେ କ୍ଲିକ୍ କର। ତାପରେ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବଂ ଏଇଠାରେ ସିଲେକ୍ଟ କର। ଏହିଭଳି ଭାବରେ ରଙ୍ଗୀନ ଘର ତିଆରି ହୋଇଯିବ। ତେବେ ଆଜିର କ୍ଲାସ୍କୁ ଏଇଠି ସାରିବା। ଏବେ ପ୍ରଥମେ MS ପେଣ୍ଟ ଫାଇଲ୍କୁ କ୍ଲୋଜ୍ କର। ଏବେ ତୁମର କମ୍ପ୍ୟୁଟରକୁ ସଟ୍ଡାଉନ୍ କିମ୍ବା ବନ୍ଦ କର ଏବଂ ଯଦି ଏହା କରିବା ପାଇଁ କିଛି ଅସୁବିଧା ହେଉଛି ତେବେ ଆଉ ଥରେ ଭିଡ଼ିଓକୁ ଦେଖି ସେଥିରୁ ଶିଖ। ଆସ ଏବେ ଆମେ କମ୍ପ୍ୟୁଟରକୁ କିପରି ସଟ୍ଡାଉନ୍ କିମ୍ବା ବନ୍ଦ କରାଯାଏ ଏହି ଭିଡ଼ିଓ ଦେଖି ଶିଖିବା। ତୁମେ ତୁମର ପଏଣ୍ଟରକୁ ଷ୍ଟାର୍ଟ ବଟନ୍ ପାଖକୁ ନିଅ ଯେଉଁପରି ଭିଡ଼ିଓରେ ଦେଖାଯାଇଛି। ଏବେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ଏଥିରେ ଗୋଟିଏ ବକ୍ସ ଆସିବ, ତୁମେ ସେଠାରେ ସଟ୍ଡାଉନ୍ ଲେଖାଯାଇଥିବାର ଦେଖିପାରିବ। ତୁମର ପଏଣ୍ଟରକୁ ସେଠାକୁ ନିଅ ଏବଂ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ଏହାଦ୍ୱାରା ତୁମର କମ୍ପ୍ୟୁଟର ବନ୍ଦ ହୋଇଯିବ। ଆଜି ତୁମେ କ'ଣ ଶିଖିଲ? ଆଜିର କ୍ଲାସ୍ରେ ଆମେ ଲାଇନ୍ ଟୁଲ୍ ବ୍ୟବହାର କରି କିପରି ଆଲଫାବେଟ୍ ତିଆରି କରାଯାଏ ତାହା ଶିଖିଲୁ। ଫିଲ୍ ୱିଥ୍ କଲର୍ କ'ଣ ଏବଂ ତାହାକୁ କିପରି ବ୍ୟବହାର କରାଯାଏ ତାହା ଶିଖିଲୁ। ଏବଂ ତୁମେ ମଧ୍ୟ ବିଭିନ୍ନ ପ୍ରକାରର ଚିତ୍ରଗୁଡ଼ିକ ତିଆରି କଲ।